ବିଶ୍ୱାସରେ ବିଷ, ମହିଳା ହୋଇ ମହିଳାଙ୍କ ଠାରୁ ଲୁଟ୍, ଫାଇନାନ୍ସ କମ୍ପାନୀକୁ ହାତ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା, ବିଭିନ୍ନ ମହିଳାଙ୍କ ନାମରେ ହୋଇଛି ଲୁଟ୍। ଲୁଟ୍ ପରେ ଘରେ ତାଲା ମାରି ପରିବାର ସହ ମହିଳା ଫେରାର। ଗଞ୍ଜାମ ଖଲିକୋଟ ଫାସୁଳା ଗ୍ରାମରୁ ଆସିଲା ଏଭଳି ଚଞ୍ଚକତାର ଖବର। ମୁରଲୀ ବିଷୋଇଙ୍କ ପତ୍ନୀ କନକ ବିଷୋଇ ଦୀର୍ଘ 14 ବର୍ଷ ହେଲା ଗ୍ରାମର ବିଭିନ୍ନ ମହିଳାମାନଙ୍କୁ ଏକାଠି କରି ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣିବା ପାଇଁ ଯୋଗସୂତ୍ର ରକ୍ଷା କରି ଆସୁଥିଲେ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା କନକକୁ ମଧ୍ୟସ୍ଥ କରି ଗ୍ରାମର ମହିଳାମାନେ ଋଣ ଆଣି ନିୟମିତ କିସ୍ତି ଅନୁଯାୟୀ ପୈଠ କରି ଆସିଥିଲେ। ମହିଳାମାନଙ୍କ ଅଖଣ୍ଡ ବିଶ୍ୱାସକୁ ପୁଞ୍ଜି କରି କନକକୁ ବିଶ୍ୱାସକୁ ନେଇ ବ୍ୟବସାୟ ଆରମ୍ଭ କରିବା ସହ ଗ୍ରାମର ମହିଳା ବିଭିନ୍ନ ଫାଇନାନ୍ସ ସଂସ୍ଥାଠାରୁ ଉକ୍ତ ମହିଳାମାନଙ୍କ ଟିପଚିହ୍ନ ଏବଂ ଦସ୍ତଖତ ଓ ଫଟୋ ସହ ଆବଶ୍ୟକ କାଗଜପତ୍ର ଦେଇ ଜଣେ ଜଣେ ମହିଳାଙ୍କ ନାମରେ 4 କିସ୍ତିରେ ପ୍ରାୟ 2 ଲକ୍ଷ ଟଙ୍କା ଲେଖାଏଁ ଉଠାଇଥିବା ଅଭିଯୋଗ ହୋଇଛି। ସିଏ କନକ ବିଷୟ, ତାଙ୍କ ସ୍ୱାମୀଙ୍କ ନାଁ ମୁରଲୀ ବିଷୟ, ସିଏ କ'ଣ କଲେ 15 ବର୍ଷ ହେଲା ଏ ସଂସ୍ଥା କରୁଥିଲେ, ଆମକୁ ବିଶ୍ୱାସ ଜମେଇକି ନେଉଥିଲେ, କିଏ ଜାଣିଥିଲା ଏମିତି କାମ କରିବେ ବୋଲି, ସେଥିପାଇଁ ଆମେ ବିଶ୍ୱାସରେ ଦେଇଦେଲୁ। ଦେଇଦେବା ଫଳରେ ସିଏ ଠକିକି ପଳେଇଲେ, 42-70 ଜଣ ମହିଳାଙ୍କଠୁ ଗ୍ରୁପ୍ ନେଇକି, ଜଣ ଜଣଙ୍କଠୁ 4ଟା ଗ୍ରୁପ୍ ନେଇକି ସେ ପଳେଇଗଲେ ଠକିକି। ଆର ପ୍ରାୟ ହେବ ଏବେ 8-10 ଦିନ ହେବ, ହାରାହାରି 70 ଲକ୍ଷ ନେଇଯାଇଥିବ ସୁନା ଆଉ ଟଙ୍କା। ନେଇଛି 62,000 ଟଙ୍କା, 2,000 ପିଲାଙ୍କୁ ଦେଇକି ଯାଇଥିଲି, ଖର୍ଚ୍ଚ କ'ଣ କରିବେ କି ତରକାରୀ ଶାଗ କ'ଣ କରିବେ, ସେତିକି ହେଲେ ମାଗିକି ନେଇଯାଇଛି ଝିଅଠୁ, ସବୁଠିକ ପଇସା ନେଇଯାଇଛି ସେ। ପିଲାମାନେ କିଣି ଦେଲେ ହେଲେ ଆଉ ସିଏ ତ ଆମ ଘର ଦୁଆରକୁ ଯିବା ଆସିବା କରୁଥିବାର, ଆଉ ମୋତେ ଝିଅ ଲୋ ବୋଉ ସିଏ କହିଲେ ଆମ ବାବାଙ୍କୁ ଦେଖେଇବାକୁ ନେବା, ବୋଉ ପଇସା ଆଣି ରଖିଛି ଆଉ ତମେ ଦେଇ କିନି ଖୁଡ଼ି ମୁଁ ପଇସା ଦେଇ ନା, ହଁ ମୁଁ ବୋଉ ଥିଲେ କଥା ହେଇଥିଲି, ବୋଉ ହଁ କରିଥିଲା ଦେବା ପାଇଁ ଆଉ ତମେ ଦିଅ। ଅନ୍ୟପଟେ 140 ଜଣ ଏକ ଚିଟ୍ଫଣ୍ଡ କରି ଲୋକଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ କରିବା ପାଇଁ ଋଣ ଦେଇଥାନ୍ତି। ତେବେ କନକ ଏହି ଚିଟ୍ଫଣ୍ଡରୁ ମଧ୍ୟ 7ଟି କିସ୍ତିରେ 7 ଲକ୍ଷ ଟଙ୍କା ଋଣ ନେଇ ପୈଠ କରୁନଥିବା ଅଭିଯୋଗ ହୋଇଛି। ଚମ୍ପଡ଼ ମାରିଥିବା ମହିଳାଙ୍କ ଘର ବାହାରେ ଏବେ ତାଲା ଝୁଲୁଛି, ସେ ଏବଂ ତାଙ୍କ ପରିବାର ଏବେ କେଉଁଠି ଗ୍ରାମର କାହା ପାଖରେ ଖବର ବି ନାହିଁ। ଛିଡ଼ା କରିକି ଲୋନ୍ ନେଉଥାନ୍ତି, 10-12 ବର୍ଷ ହେଲା ଏ ସଂସ୍ଥା ସେ କରିଥିଲେ, ଆଣୁଥେ ବାନ୍ଧୁଥେ ଆଉ ଆଉ କିଛି କିଛି ପ୍ରେସର ପକାଉନଥେ, 15 ଦିନ ହେଲା 6-7ଟା ଗ୍ରୁପ୍ ଆଉ 3 ତୋଳା ସୁନା ଧରିକିରି ପଳେଇଛି, ଗାଁ ଜୁଏଲି କହିଲା କହିକିରି ମାଗିକି ଧରିକି ଯାଇଛି। ଆମେ 20-25 ଜଣ ମିଶିକିରି ଗୋଟେ ଫ୍ରଣ୍ଟ ଗୋଟେ ଚାଲିଛି, ଫ୍ରଣ୍ଟଟାକୁ ପ୍ରତ୍ୟେକ ମାସରେ ଜଣେ ନେବା ପାଇଁ ସିଲେକ୍ସନ୍ ହୋଇକିରି ମୋ ତରଫରୁ ପଇସା ମୋତେ ଦିଆଯାଉଛି, ଦେଲା ପରେ ମୁଁ ଯାହାର ଯିଏ ନେଉଛି ତାକୁ ରଖିକିରି ପଇସା ଦେଉଛି ଆଉ। ସେ ଭିତରେ ସିଏ 7ଟା ଯାକ ଫ୍ରଣ୍ଟ ନେଇଯାଇଛି, ଏହା ଭିତରେ 7 ଲକ୍ଷ ଟଙ୍କାର ଫ୍ରଣ୍ଟ ନେଇଯାଇଛି, ନେଇକିରି ଫେରାର ହେଇଯାଇଛି ଆଉ। ନାଇଁ 7ଟା ଯାକ ପ୍ରଥମ ଥରଟା ଯାକ ସିଏ ନେଇଯାଉଛି ଆଉ, ପ୍ରଥମ ଥରଟା ଯାକ କଟେଇକି ଧରି ପଳାଉଛି, ନେଇସାରିଲା ପରେ ଗୋଟେ ଯୋଡ଼େ ଏମିତି ବାନ୍ଧା ବାନ୍ଧି କରି ଯାଉଛି, ତାପରେ ନେକ୍ସଟ ଥର ଯେଉଁଟା ପଡ଼ିବ ସେଇଟା ହେଲେ ଧରି ପଳାଉଛି, ନେଇକିରି 7ଟା ଯାକ ଧରି ପଳାଇଛି ଆଉ। ତେବେ ଠକାମିର ଶିକାର ହୋଇଥିବା ମହିଳା ଅଧିକାଂଶ ଗରିବ ଏବଂ ଦିନ ମଜୁରିଆ ଶ୍ରେଣୀର ଅଟନ୍ତି, ତେଣୁ ପୋଲିସ ଉକ୍ତ ମହିଳାଙ୍କୁ ତୁରନ୍ତ ଠାବ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।